जय जगन्नाथ। ଭକ୍ତମାନେ ବନ୍ଧୁମାନେ ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥ ମନ୍ଦିରର ରହସ୍ୟ, ଶ୍ରୀମନ୍ଦିରର ରହସ୍ୟ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ, ରହସ୍ୟମୟ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ରହସ୍ୟ, ଶ୍ରୀମନ୍ଦିରରେ ପୂଜା ପାଉଥିବା 12 ଭାଇ ହନୁମାନ କିଏ କିଏ? 12 ଭାଇ ହନୁମାନ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? 12 ଭାଇ ପୁଣି ହନୁମାନ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ବାହାର ବେଢ଼ାରେ ଦକ୍ଷିଣାଭିମୁଖୀ ଏକ ପ୍ରାଚୀନ ମନ୍ଦିରରେ ବାମ ହସ୍ତରେ ଲଡ଼ୁ ଓ ଦକ୍ଷିଣ ହସ୍ତରେ ଗଦା ଧାରଣ କରିଥିବା ଏକ ବୃହତ୍ ହନୁମାନ ବିଗ୍ରହ ପୂଜା ପାଆନ୍ତି। ସେଇ ବିଗ୍ରହଙ୍କ ଚତୁଃପାର୍ଶ୍ୱରେ ସୁଗ୍ରୀବ, ଜାମ୍ବବ, ଅଙ୍ଗଦ, ସୁଷେଣ, ନଳ, ନୀଳ, ଗୟ, ଗବାକ୍ଷ, ତାରାକ୍ଷ, କନ୍ଦର୍ପ ଓ ସୌରି ପ୍ରଭୃତି 11 ଜଣ ପୂଜା ପାଆନ୍ତି। ମୁଖ୍ୟ ହନୁମାନଙ୍କ ଚତୁଃପାର୍ଶ୍ୱରେ 11 ଜଣ ପୂଜା ପାଆନ୍ତି। ଏହି 11 ଜଣଙ୍କୁ ମଧ୍ୟ ହନୁମାନ ଆଖ୍ୟାୟିତ କରାଯାଇଛି। ରାମାୟଣ ଯୁଗର ସ୍ମୃତିକୁ ଚାରଣ କରିବା ପାଇଁ ଏହି 12 ମୂର୍ତ୍ତିଙ୍କୁ 12 ଭାଇ ହନୁମାନ, 12 ଭାୟା ହନୁମାନ, ବୀର ଭାଇ ହନୁମାନ ବା ବଡ଼ ଭାଇ ହନୁମାନ ନାମରେ ପୂଜା କରାଯାଏ। ଇଏ ହେଉଛି ଏକ ରହସ୍ୟମୟ ମନ୍ଦିର। ଶ୍ରୀମନ୍ଦିରର ମଧ୍ୟରେ 12 ଭାଇ ହନୁମାନଙ୍କର ପୂଜା କରାଯାଉଛି। 12 ଜଣ ହନୁମାନଙ୍କର ଏକତ୍ର ସମାବେଶ ବୋଧହୁଏ ସମଗ୍ର ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। ଜୟ ଜଗନ୍ନାଥ।